ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆମ ଦେହର ଗୋଟେ ସ୍ପେଶିଆଲ ଅଙ୍ଗ ବିଷୟରେ କଥା ହେବା। ତା ନାଁଟା କ'ଣ? ମୋବାଇଲ। अबे साले ଆଜ୍ଞା, ଜୀବନରେ ଆମ ମଣିଷମାନଙ୍କର ହେଉଛି ଦୁଇଟା ସାଙ୍ଗ। ଜଣେ ହେଉଛି ଚାର୍ଜର ଆଉ ଜଣେ ହେଉଛି ଡାଟା ବା ୱାଇଫାଇ। ମୋବାଇଲ ତ ସବୁବେଳେ ଲୟାଲ ଥାଏ। ସେ ଏତେ ଲୟାଲ ଥାଏ ଯେ ହାତରୁ ଗଳି ପଡ଼ିଲେ ସ୍କ୍ରିନ୍ ଭାଙ୍ଗିଯିବ, ତଥାପି ଆମେ ତାଙ୍କୁ ଛାଡ଼ନ୍ତିନି। ମୋବାଇଲ ସେତେବେଳେ ଭାଙ୍ଗେ କେତେବେଳେ ଭାଙ୍ଗେ ଯେତେବେଳେ ଡାଟା ନଥିବ। ଟେନସନ୍ କେଉଁଟା କଲେ? ଯେତେବେଳେ ମୋବାଇଲର 1% ଚାର୍ଜ ଥିବ ଆଉ ଚାର୍ଜର ଦୂର ଥିବ, ସେତେବେଳେ ମଣିଷମାନେ କ'ଣ ହେଇଯିବେ ନା ଅଲମ୍ପିକର ରନର। बात तो सही है। ଗୋଟେ ଆମ ଘର ଲୋକଙ୍କର ଫେଭରାଇଟ୍ କଥା। ସେ ଦିନ ସାରା ସେ ମୋବାଇଲ ଟିପୁଛୁ, କ'ଣ କରୁଛୁ, ସେ ମୋବାଇଲ ଭିତରେ କ'ଣ ପାଉଛୁ, ତାଙ୍କୁ କିଏ ବୁଝିବ? ଆମେ ଆମ ଫ୍ୟୁଚର ଦେଖୁଛୁ ଏଇ ରିଲ୍ସ ଦେଖିକି, କେଉଁଟା ଆମ ପାଇଁ ଫିଟ୍ ହେବ। अबे साले ସବୁଠୁ ମଜା ଟାଇମ୍ କେଉଁଟା? ଯେତେବେଳେ ମୋବାଇଲ ସାଇଲେଣ୍ଟରେ ଥିବ, ଆମେ ତାକୁ 10-20 ମିନିଟ୍ ଧରି ଭୁଲିକି ଖୋଜୁଥିବା, ଶେଷରେ ପାଇଲା ବେଳକୁ ଆମ ହାତରେ ଥିବ। ଯାହା କୁହ, ଜୀବନରେ ମୋବାଇଲ ବିନା ସବୁକିଛି ଅଧୁରା। ଆଉ ମୋବାଇଲ ଥିବ କିନ୍ତୁ ଡାଟା ଚାର୍ଜ ନଥିବ, ସେତେବେଳେ ଲାଗେ ଆମ ଆତ୍ମା ଯେମିତି ଆମଠୁ ଛାଡ଼ିକି ପଳେଇଛି।